ନମସ୍କାର, ଜେକେଟି ଅଫିସିଆଲ ଇନଫର୍ମେସନ୍ ଚ୍ୟାନେଲ୍। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହେବ ତୃତୀୟ ଦିନିକିଆ ମ୍ୟାଚ୍। ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ରେ ଲୋକେଶ ରାହୁଲଙ୍କ ନେତୃତ୍ୱରେ ଭାରତ ଉଭୟ ମ୍ୟାଚ୍ ବିଜୟୀ ହୋଇଥିଲା। କିନ୍ତୁ ତୃତୀୟ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଓ ଜସପ୍ରୀତ ବୁମରା ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ମ୍ୟାଚ୍ରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଗତ ମ୍ୟାଚ୍ରେ ଭାରତୀୟ ଦଳ ଉଭୟ ବୋଲିଂ ଓ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରି ଏକତରଫା ଭାବେ ବିଜୟୀ ହୋଇଥିଲା। ପ୍ରଥମ ଓ ଦ୍ୱିତୀୟ ଦିନିକିଆ ଅପେକ୍ଷା ତୃତୀୟ ଦିନିକିଆରେ ଦଳ ଆହୁରି ମଜବୁତ ହୋଇଥିବା ବେଳେ ତୃତୀୟ ଦିନିକିଆ ବିଜୟୀ ହୋଇ କ୍ଲିନ୍ ସୁଇପ୍ କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ସେପଟେ ଅଷ୍ଟ୍ରେଲିଆ ମଧ୍ୟ ଶେଷ ଦିନିକିଆ ମ୍ୟାଚ୍ରେ ସାନ୍ତ୍ୱନାମୂଳକ ବିଜୟୀ ହେବା ପାଇଁ ଚେଷ୍ଟା କରିବ। ତେବେ ଏହି ମ୍ୟାଚ୍ ରାଜକୋଟଠାରେ ଭାରତୀୟ ସମୟ ଦିବା 1ଟା 30ରେ ଅନୁଷ୍ଠିତ ହେବ। ନମସ୍କାର, ଜେକେଡି ଅଫିସିଆଲ ଇନଫର୍ମେସନ୍ ନ୍ୟୁଜ୍।